ନମସ୍କାର, ମୁଁ ମିଜାଲି ସ୍ୱାଗତ କରୁଛି ମିଜାଲି ହେଲ୍ଥ ହବ୍କୁ। ଆଜିକାଲି ବ୍ୟସ୍ତବହୁଳ ଜୀବନ, ପ୍ରଦୂଷଣ ଏବଂ ଖରା ଯୋଗୁଁ ଆମ ଚେହେରା ତାର ପ୍ରାକୃତିକ ଚମକ ହରାଇ ବସୁଛି। କାହାର ଚେହେରାରେ ବ୍ରଣ ତ ଆଉ କାହା ଚେହେରା ଖରାପ ଦେଖାଯାଉଛି। ଆଜି ମୁଁ ଆପଣଙ୍କୁ ଏମିତି ଏକ ସିକ୍ରେଟ ଘରୋଇ ଉପାୟ କହିବି, ଯାହାକୁ ଆପଣ କିଛି ଦିନ ମାତ୍ର ବ୍ୟବହାର କଲେ ଆପଣଙ୍କ ସ୍କିନ୍ ଚମତ୍କାର ଏବଂ ଟାଇଟ୍ ହୋଇଯିବ। ଆମେ ବଜାରରୁ ବହୁତ ମହଙ୍ଗା ମହଙ୍ଗା କ୍ରିମ୍ ଆଣି ବ୍ୟବହାର କରିଥାଉ। ସେଥିରେ ଥିବା କେମିକାଲ ଆହୁରି ସ୍କିନ୍କୁ ଖରାପ କରିଦିଏ। ଯଦି ଆପଣଙ୍କ ସ୍କିନ୍ କଳା ପଡ଼ିଯାଉଛି କିମ୍ବା ଟୋଟାଲ ଗ୍ଲୋ ନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜିର ରିମେଡି ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ରୋଷେଇ ଘରେ ମିଳିଯିବ। ଫାଷ୍ଟ ଆମେ ବନେଇବା କ୍ଲିଞ୍ଜର। ମୁଁ ଗୋଟେ ଛୋଟ ପାତ୍ର ନେଇଛି। ଏବେ ନେବା 2ରୁ 3 ଚାମଚ କଞ୍ଚା ଥଣ୍ଡା କ୍ଷୀର। ଆପଣମାନେ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ। ଯେହେତୁ ମୁଁ ବାହାରେ ରହୁଛି, ମୁଁ ଓମଫେଡ଼ କ୍ଷୀର ହିଁ ନେଇଛି। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ସ୍କିନ୍କୁ ଜେଣ୍ଟଲି ଭାବେ ଏକ୍ସଫୋଲିଏଟ୍ କରେ ଓ ଡେଡ୍ ସ୍କିନ୍ ସେଲ୍କୁ ବାହାର କରିଦିଏ। କଟନ୍ ସାହାଯ୍ୟରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାତରେ ସର୍କୁଲାର ମୋସନରେ ମସାଜ କରିବା। ଏହାଦ୍ୱାରା ସ୍କିନ୍ ଭିତରୁ ଧୂଳି ଓ ତେଲ ବାହାରି ଆସିବ। ମସାଜ ପରେ 5 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ତାପରେ ଥଣ୍ଡା ପାଣିରେ ଧୋଇନେବା। ଏବେ ବନେଇବା ନ୍ୟାଚୁରାଲ ସ୍କ୍ରବ୍। ସ୍କ୍ରବ୍ ବନେଇବା ପାଇଁ ମୁଁ ନେଇଛି ଏଠି 1 ଚାମଚ ଚିନି। ଯେହେତୁ ଚାମଚଟି ଛୋଟ, ମୁଁ 2 ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ଚିନି ଦାନା ଗୁଡ଼ ବଡ଼ ଲାଗୁଛି, ତାହେଲେ ଆପଣ ତାକୁ ଟିକେ କ୍ରସ୍ କରି ବି ନେଇପାରିବେ। ତାପରେ ନେବା 3ରୁ 4 ଡ୍ରପ୍ ମହୁ। ଆଉ ମୁଁ ଏଇଠି ନେଇଛି କୋକୋନଟ୍ ଅଏଲ୍, ଯେଉଁଟାକି ଘରେ ତିଆରି ହେଇଛି। କୋକୋନଟ୍ ଅଏଲ୍ ନେଉଛି ଏଇଥିପାଇଁ, କାରଣ ମୋର ଡ୍ରାଏ ସ୍କିନ୍। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ କୋକୋନଟ୍ ଅଏଲ୍ ନେଇପାରିବେ, ନହେଲେ ଅଲିଭ୍ ଅଏଲ୍ ବି ନେଇପାରିବେ। ସୁଗାର, ଯାହା ସ୍କିନ୍ରେ ମଏଶ୍ଚର ଲକ୍ କରେ ଓ ଡେଡ୍ ସ୍କିନ୍ ସେଲ୍ସକୁ ଭଲ ଭାବେ ବାହାର କରିଦିଏ। ହନି ମାନେ ମହୁ। ମହୁର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ପିମ୍ପଲ୍ସ କମ୍ କରେ ଓ ସ୍କିନ୍କୁ ଭିତରୁ ହାଇଡ୍ରେଟ୍ କରେ ଏବଂ ବ୍ଲଡ୍ ସର୍କୁଲେସନ୍ ବଢ଼େ, ଯାହା ତ୍ୱଚାରେ ଗୋଟେ ନ୍ୟାଚୁରାଲ ଚମକ ଆଣେ। ମନେ ରଖନ୍ତୁ, ସ୍କ୍ରବ୍ ୟୁଜ୍ କଲାବେଳେ ସବୁବେଳେ ସ୍କିନ୍କୁ ଧୋଇ ନେବେ। ଶୁଖିଲାରେ ଲଗେଇଲେ ସ୍କିନ୍ ସ୍କ୍ରାଚ୍ ହେଇଯାଏ। ଆଙ୍ଗୁଳି ସାହାଯ୍ୟରେ ହାଲକା ହାତରେ ଜେଣ୍ଟଲି ପ୍ରେସର ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସର୍କୁଲାର ମୋସନରେ ମସାଜ କରନ୍ତୁ। ଧ୍ୟାନ ଦିଅନ୍ତୁ, ଜୋରରେ ଘଷନ୍ତୁ ନାହିଁ, ନଚେତ୍ ସ୍କିନ୍ରେ ସ୍କ୍ରାଚ୍ ପଡ଼ିପାରେ। ନଡ଼ିଆ ତେଲ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫଙ୍ଗଲ ଗୁଣ ରହିଥାଏ। ଏହା ଚର୍ମରେ ଥିବା ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ବ୍ରଣ ସମସ୍ୟା କମ୍ ହୋଇଥାଏ। କିନ୍ତୁ ଗ୍ରୀଷ୍ମ ଦିନେ ଦିନବେଳା ତେଲ ଲଗାଇ ଖରାକୁ ଯାଆନ୍ତୁ ନାହିଁ। ଏହାଦ୍ୱାରା ଚର୍ମ ଅଧିକ କଳା ପଡ଼ିପାରେ। ଏବେ ମୁଁ ପ୍ରାୟ 2ରୁ 3 ମିନିଟ୍ ମସାଜ କରିସାରିଲିଣି। ଏବେ ଥଣ୍ଡା ପାଣିରେ ଭଲ ଭାବରେ ହାତକୁ ଧୋଇ ନେବା। ଧୋଇ ସାରି ସଫା କପଡ଼ାରେ ହାତକୁ ଭଲ ଭାବେ ପୋଛି ନେବା। ଦେଖନ୍ତୁ, ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବାକୁ ଲାଗିଲାଣି। ମନେ ରଖନ୍ତୁ, ସ୍କ୍ରବ୍ ୱିକଲି 2ରୁ 3 ଥର ହିଁ କରିବେ। ପ୍ରତିଦିନ ସ୍କ୍ରବ୍ ୟୁଜ୍ କରିଲେ ସ୍କିନ୍ ସ୍କ୍ରାଚ୍ ଆଉ ରଫ୍ ହୋଇଯାଏ। ଏବେ ବନେଇବା ଫେସ୍ ପ୍ୟାକ୍। 2 ଚାମଚ ବେସନ, ତ୍ୱଚାକୁ ସଫା କରିବା ଏବଂ ଚର୍ମର ଉଜ୍ଜ୍ୱଳତା ଏବଂ ସୁସ୍ଥତା ପାଇଁ। ଗୋଟେ ଚିମୁଟା ହଳଦୀ, ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ସବୁବେଳେ କସ୍ତୁରୀ ହଳଦୀ ଫେସ୍ ପ୍ୟାକ୍ ପାଇଁ ବ୍ୟବହାର କରନ୍ତୁ। ରୋଷେଇ ହଳଦୀରେ ଅନେକ ସମୟରେ ରଙ୍ଗ ମିଶିଥାଏ। ଏବେ ନେବା 2 ଚାମଚ ଦହି। ଦହି ସ୍କିନ୍କୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ଚର୍ମ ଡ୍ରାଏ ହୋଇଥାଏ, ତେବେ ମୁହଁରେ ଦହି ଲଗାଇ 10 ମିନିଟ୍ ମସାଜ କଲେ ଚର୍ମ ସଫ୍ଟ ଏବଂ ଫ୍ରେଶ୍ ହୋଇଯାଏ। ନିୟମିତ ଦହି ବ୍ୟବହାର କରିବା ଦ୍ୱାରା ସ୍କିନ୍ରେ ରିଙ୍କିଲ୍ସ ବି କମ୍ ଦେଖାଯାଏ, ଯାହାଦ୍ୱାରା ଆମ୍ଭେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ୟଙ୍ଗ ଦେଖାଯାଉ। ଏସବୁ ଲଗାଇଲେ ଆପଣ ପୁରା ଗୋରା ହୋଇଯିବେ, ସେମିତି କିଛି ନାହିଁ। ଯଦି ଆପଣଙ୍କ ସ୍କିନ୍ ପ୍ରଦୂଷଣ ଏବଂ ଖରା ଯୋଗୁଁ ଡ୍ୟାମେଜ୍ ହେଇଛି, ତାହେଲେ ଏ ଆପଣଙ୍କୁ ନ୍ୟାଚୁରାଲ ଗ୍ଲୋ ସହିତ ସ୍କିନ୍ ହେଲ୍ଦି କରିବ। ଗୋରା ହେବା ଓନ୍ଲି ମେଲାନିନ୍ ଉପରେ ଡିପେଣ୍ଡ କରେ। ଏବେ କଥା ହେବା ଆପ୍ଲିକେସନ୍ ବା କେମିତି ଲଗାଇବେ। ମନେ ରଖନ୍ତୁ, ତ୍ୱଚାକୁ ଟାଇଟ୍ କରିବା ପାଇଁ ସବୁବେଳେ ତଳୁ ଉପରକୁ ଲଗାଇବା ଉଚିତ। ଖରାଦିନେ ଏହି ଫେସ୍ ପ୍ୟାକ୍ ଆହୁରି ଉପକାରୀ। ଖରାଦିନେ ଖରା ପ୍ରଭାବରୁ ଚର୍ମ ପୋଡ଼ି ଯାଇଥିଲେ ଦହିର ଶୀତଳତା ଏବଂ ହଳଦୀର ଆରୋଗ୍ୟକାରୀ ଗୁଣ ସ୍କିନ୍କୁ ତୁରନ୍ତ ଆରାମ ଦିଏ। ଏହା ଖରାଦିନିଆ କୁଣ୍ଡେଇ ହେବା ବା ଲାଲ ଦାଗକୁ ମଧ୍ୟ କମ୍ କରେ। ଲଗାଇ ସାରିବା ପରେ 15ରୁ 20 ମିନିଟ୍ ଛାଡ଼ିଦେବା ଶୁଖିବାକୁ। 20 ମିନିଟ୍ ପରେ ହାଲୁକା ମସାଜ କରି ଧୋଇ ଦିଅନ୍ତୁ। ଆପଣ ପ୍ରଥମ ବ୍ୟବହାରରେ ଫରକ ଦେଖିପାରିବେ। ଆପଣଙ୍କ ତ୍ୱଚା ସଫ୍ଟ ଆଣ୍ଡ ସାଇନି ଲାଗିବ। ଏହାକୁ ୱିକଲି ଅତି କମରେ 2ରୁ 3 ଥର ବ୍ୟବହାର କରନ୍ତୁ। ଖାଲି ବାହାରୁ ନୁହେଁ, ଭିତରୁ ସୁସ୍ଥ ରହିବା ପାଇଁ ଦିନକୁ 8ରୁ 10 ଗ୍ଲାସ ପାଣି ନିଶ୍ଚୟ ପିଅନ୍ତୁ। ତା ସାଙ୍ଗେ ଭଲ ନିଦ ବି ଦରକାର। ଯଦି ଆପଣ 7ରୁ 8 ଘଣ୍ଟା ଶୋଉଛନ୍ତି, ତେବେ ଆଖି ତଳ କଳା ଦାଗ, ଡାର୍କ ସର୍କଲ ହେବ ନାହିଁ ଏବଂ ଆପଣ ସକାଳୁ ଫ୍ରେଶ୍ ଦେଖାଯିବେ। ତା ସହିତ ଖୁସି ବି ରହିବା ଦରକାର। ଯେତେବେଳେ ଆମେ ଖୁସି ରହୁ, ଶରୀରରେ ଏଣ୍ଡୋରଫିନ୍ ଭଳି ଭଲ ହରମୋନ ନିର୍ଗତ ହୁଏ। ମାନସିକ ଚାପ କମ୍ ଥିଲେ ବ୍ରଣ ସମସ୍ୟା ମଧ୍ୟ କମ୍ ହୋଇଥାଏ। ଆପଣଙ୍କ ମୁହଁର ହସ ହିଁ ଆପଣଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ମୁଁ ଆପଣଙ୍କୁ ଏବେ ହିଁ ଡିଫରେନ୍ସ ଦେଖେଇଦେବି। ଦେଖନ୍ତୁ, ଏ ହାତରେ ମୁଁ ଟ୍ରାଏ କରିଥିଲି ଆଉ ଏ ହାତରେ ମୁଁ ଟ୍ରାଏ କରିନି। ଏ ହାତ ଆଉ ମୋ ବଡି, ମୋ ଫେସ୍ ସହିତ ଦେଖନ୍ତୁ ପୁରା। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମିଜାଲି ହେଲ୍ଥ ହବ୍। ଆମେ ପୁଣି ଦେଖା ହେବା ନେକ୍ସଟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ।